ପରଲୋକରେ ସ୍ୱର ସାମ୍ରାଜ୍ଞୀ ଲତା ମଞ୍ଜେସ୍କର ଏଭଳି ଏକ ନାମ ଯାହାକୁ ଭାରତବର୍ଷ କ'ଣ ବିଶ୍ୱରେ ମଧ୍ୟ ପରିଚୟର ଆବଶ୍ୟକତା ନାହିଁ। ଆଖି ବୁଜି ଜଣେ କହିଦେବ ତାଙ୍କ ନାଁ, ତାଙ୍କ କଣ୍ଠରେ ବିଜେ କରିଛନ୍ତି ମା ସରସ୍ୱତୀ। ଆଜି ସମସ୍ତଙ୍କୁ ଶୋକର ସ୍ରୋତରେ ଭସାଇ ଦେଇ ନିରବି ଯାଇଛନ୍ତି ସ୍ୱର ସାମ୍ରାଜ୍ଞୀ। 92 ବର୍ଷ ବୟସରେ ମୁମ୍ବାଇର ବ୍ରିଜ୍ କ୍ୟାଣ୍ଡି ହସ୍ପିଟାଲରେ ଘଟିଛି ତାଙ୍କର ଦେହାନ୍ତ। ରବିବାର ସକାଳ 8:12ରେ ତାଙ୍କର ଦେହାନ୍ତ ହୋଇଥିବା ହସ୍ପିଟାଲ ତରଫରୁ ସୂଚନା ମିଳିଛି। 29 ଦିନ ହେଲା ଭେଣ୍ଟିଲେଟରରେ ଥିଲେ ଲତା ମଞ୍ଜେସ୍କର। 8 ଜାନୁଆରୀରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କରୋନା ସହିତ ନ୍ୟୁମୋନିଆରେ ଲତା ପୀଡ଼ିତ ଥିଲେ। ତେବେ ଅପରାହ୍ନ 4:30ରେ ଆଜି ତାଙ୍କର ଅନ୍ତିମ ସଂସ୍କାର ହେବ ବୋଲି ପରିବାର ପକ୍ଷରୁ ଜଣାପଡ଼ିଛି। ଲତା ମଙ୍ଗେସ୍କର 1929 ସେପ୍ଟେମ୍ବର 28 ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଦୀନାନାଥ ମଙ୍ଗେସ୍କର ଜଣେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ, ଗାୟକ ଓ ଥିଏଟର କଳାକାର ଥିଲେ। ପିଲାବେଳୁ ହିଁ ସଙ୍ଗୀତ ପ୍ରତି ମନ ବଳାଇଥିଲେ ଲତା। ତାଙ୍କ ସହ ତାଙ୍କ ଭାଇ ଓ ଭଉଣୀମାନେ ମଧ୍ୟ ଗୀତ ଶିଖୁଥିଲେ। ହେଲେ ଲତାଙ୍କୁ 13 ବର୍ଷ ବୟସ ହୋଇଥିବା ବେଳେ ହୃଦଘାତରେ ବାପାଙ୍କର ଦେହାନ୍ତ ହୋଇଥିଲା। ଆଉ ପରିବାର ଚଳାଇବା ପାଇଁ ଶେଷରେ 1942 ସଙ୍ଗୀତ ଜଗତରେ ପାଦ ଥାପିଥିଲେ ଲତା ମଙ୍ଗେସ୍କର। ସେଇଦିନଠାରୁ ସେ ଆଉ ପଛକୁ ଫେରିନାହାନ୍ତି। 1942-1948 ମଧ୍ୟରେ ଲତା ମଙ୍ଗେସ୍କର ହିନ୍ଦୀ ମରାଠୀ ଭାଷାରେ 8 ସଙ୍ଗୀତରେ କଣ୍ଠଦାନ କରିଥିଲେ। ମରାଠୀ ଚଳଚ୍ଚିତ୍ର କିଟି ହାସଲରୁ ସେ ଗାୟିକା ଭାବେ କ୍ୟାରିୟର ଆରମ୍ଭ କଲେ। ଏହାପରେ ମଜବୁର ଓ ବେଦର୍ଦ୍ ଭଳି 2 ଚଳଚ୍ଚିତ୍ରରେ ଗୀତ ଗାଇ ପରିଚିତ ହେବା ପରେ ପୁରା ସଙ୍ଗୀତ ଜଗତରେ ଛାଇ ଯାଇଥିଲେ ଲତା ମଙ୍ଗେସ୍କର। 1963 ହୋଇଥିବା ଭାରତ ଚୀନ ଯୁଦ୍ଧ ସମୟରେ ତାଙ୍କର ଏ ଗୀତ ଏ ମେରେ ବତନ କେ ଲୋକ ଅନେକ ଲୋକଙ୍କ ହୃଦୟକୁ ଛୁଇଁଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ଗୀତ ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଗୀତ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲା। ଏହାପରେ ଲତା ମଙ୍ଗେସ୍କର ଲଗ ଜାଗଲେ, ପ୍ୟାର କା ନଗମା, ଶିଶୋ ହୋୟା, ଦିଲ ତେରେ ବିନା ଜିନ୍ଦେଗି ସେ, କୋଇ ଶିଖିବା ନାହିଁ ଭଳି ଗୀତ ଗାଇ ଭାରତବର୍ଷର ଘରେ ଘରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ନିଜ କ୍ୟାରିୟର ଭିତରେ ଭାରତୀୟ ସିନେମାକୁ ଅନେକ ସଙ୍ଗୀତ ଭେଟି ଦେଇଛନ୍ତି ଲତା ମଙ୍ଗେସ୍କର। ସଙ୍ଗୀତରେ ତାଙ୍କର ବଳିଷ୍ଠ ଅବଦାନ ପାଇଁ ସେ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। 1958 ପ୍ରଥମ ଫିଲ୍ମଫେୟାର ଆୱାର୍ଡ଼, 1959 ପଦ୍ମଭୂଷଣ, 1999 ଦାଦା ସାହେବ ଫାଲକେ ଆୱାର୍ଡ଼, 1993 ଜୀବନବ୍ୟାପୀ ସାଧନା ପୁରସ୍କାର, 1997 ମହାରାଷ୍ଟ୍ର ଭୂଷଣ ପୁରସ୍କାର, 1999 ପଦ୍ମବିଭୂଷଣ, 2001 ଭାରତରତ୍ନ, 2009 3 ଜାତୀୟ ଚଳଚ୍ଚିତ୍ର ସମ୍ମାନର ଅଧିକାରୀ ହୋଇଛନ୍ତି ଲତା ମଙ୍ଗେସ୍କର। ଭାରତୀୟ ସଙ୍ଗୀତ ଜଗତର କିମ୍ବଦନ୍ତୀ, ସଙ୍ଗୀତ ଜଗତରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ତାଙ୍କୁ ଆଜି ହରାଇ ପ୍ରିୟମାଣ ହୋଇପଡ଼ିଛି ସଙ୍ଗୀତ ଜଗତ। ଝୁରୁଛନ୍ତି ପୁର ସାମଗ୍ରୀ ଲତା ମଞ୍ଜେସ୍କରଙ୍କୁ। ତାଙ୍କର ଆତ୍ମା ସଦ୍ଗତି ହେଉ, ଏହା ହିଁ ପ୍ରଭାହ ଟିଭି ପକ୍ଷରୁ ଆମର କାମନା। ପ୍ରଭାହ ଟିଭି ତରଫରୁ ଅଭିମନ୍ୟୁ ମହାପାତ୍ର, ପ୍ରଭାହ ଟିଭି।